କୋଟିପତି ଖେଳ ଶିକ୍ଷକଙ୍କ ଘରେ ରେଡ୍, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ପାତ୍ରପୁର ଜୟନ୍ତୀପୁର ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଦନାର୍ଦ୍ଦନ ସାହୁ। ବ୍ରହ୍ମପୁର ଭିଜିଲାନ୍ସ ବିଭାଗର 8ଟି ଟିମ୍ ଜୟନ୍ତୀପୁର ଓ ବ୍ରହ୍ମପୁର ସମେତ 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ରଖିଛନ୍ତି। ଚଢ଼ାଉ ବେଳେ ଗ୍ୟାସ୍ ଡିପୋ, ପେଟ୍ରୋଲ ପମ୍ପ ସମେତ ବହୁ ବଡ଼ ବଡ଼ ଅଟ୍ଟାଳିକା ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା 50,000 ଟଙ୍କା ଏବଂ କୁଚିସିନ୍ ଗହଣା, LIC ବଣ୍ଡ ସହିତ ବିଭିନ୍ନ ପ୍ରକାର କାଗଜପତ୍ର ଯାଞ୍ଚ ଚାଲିଛି। ଜନାର୍ଦ୍ଦନ ସାହୁ ଅଭିଯୋଗ କ'ଣ? ବିଜନେସ୍ ଟିମ୍ ଆସିଛନ୍ତି, ତଦନ୍ତ କରୁଛନ୍ତି। ଆମର ଘର, ଜମି, ପେଟ୍ରୋଲ ଟ୍ୟାଙ୍କ ଅଛି। ମଦବାଟି ଗୋଟେ ଅଛି ବୋଲି? ନା ନା, ସେଇଟା ଭୁଲ। ମଦବାଟି ଅଛି ଚାନ୍ସ ନା, ଯିଏ କହିଛି ବା ଅଭିଯୋଗ କରିଛି ତାକୁ ଏଭିଡେନ୍ସ ମାଗନ୍ତୁ। ଆଉ କ'ଣ କ'ଣ ଅଛି? ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କି ପୁଅ କରୁଛି, ସେଇଟା ବି 50 ଲକ୍ଷ ଲୋନ୍ ଆଣିଛି SBIରୁ ଆଣିକି ପେଟ୍ରୋଲ ଟ୍ୟାଙ୍କି। ସେ ବିଟେକ୍ ପରେ 3 ବର୍ଷ ହେଲା ବର୍ତ୍ତମାନ ପେଟ୍ରୋଲ ଟ୍ୟାଙ୍କି କରୁଛି। କେତୋଟି ଘର ଅଛି? ଘର 3ଟି। କେଉଁଠି କେଉଁଠି? ଜୟନ୍ତୀପୁରରେ ବାପା ଦେଇଛନ୍ତି ଯେଉଁ ଘର, ଆଉ ଏଠି 2ଟି ଘର ଅଛି। ଆରମ୍ଭରେ ନା ନା, ମୋର ଅନ୍ତନଗର। ଏଇଟା ମୁଁ 20 ଲକ୍ଷ ଲୋନ୍ ଆଣିକି ଘରଟା କରିଛି। ନାଇଁ, ସେଇଟା ବେକାର, ମୁଁ ଜାଣିନି ସେଇଟା। ଆମର ସେଠି 2-3ଟା ଅଛି ଯେଉଁ ଜାଗା, ସେଇଟା ସବୁ ତଦନ୍ତ କରୁଛନ୍ତି ପେଟ୍ରୋଲ ଟ୍ୟାଙ୍କ। ଆପଣ ଜଣେ ଶିକ୍ଷକ? ଆଜ୍ଞା। ଆପଣ ନାଁରେ ଏତେ ସମ୍ପତ୍ତି ଆସିଲା କେଉଁଠି? ସମ୍ପତ୍ତି ଅଧିକ କିଛି ନାହିଁ ତ, ମୁଁ ତ 75 ଲକ୍ଷ ଲୋନ୍ ଆଣିଛି, ଆଉ 50-60 ଲକ୍ଷ ହେବ ମୋର ସମ୍ପତ୍ତି, ଅଧିକ କିଛି ନାହିଁ। ଅଭିଯୋଗ କରିଛନ୍ତି ଗାଁର ରାଜନୀତିରେ, ବା ଆମ ଝିଅ ଜିଲ୍ଲା ପରିଷଦ ଥିଲେ ଗତର ପାତ୍ରପୁର ଜୋନ୍ର, ସେ ଆମେ BJP ବାଲାକୁ ସପୋର୍ଟ କଲୁନି ବୋଲି ସେମାନେ ରାଗରେ ସବୁ ଚଲେଇଛନ୍ତି। ଏକ ନମ୍ବର ହେଉଛି ସରୋଜ ପଣ୍ଡା, ତାର ସେ ହେଉଛି କ୍ରାଇମ୍ ପିଲା, BJPରୁ ଉଲ୍ଲା ବୋଲି ଥିଲେ, ବର୍ତ୍ତମାନ ଅଛନ୍ତି ନାହିଁ ମୁଁ ଜାଣିନି, ମୁଁ ଆଗରୁ ଶୁଣିଛି 15-20 ବର୍ଷ ପୂର୍ବର କଥା। ସେଇଠି ଗ୍ୟାଙ୍ଗରେ ବୁଲୁଥିଲା ସେ, ବର୍ତ୍ତମାନ ସେଠି ତାକୁ ବାଡ଼େଇ କାଟିଛନ୍ତି, ସେ BJPରୁ ଯାଇପାରୁନି, ଗାଁରେ ପ୍ରାୟ ରହୁନି। ତାଙ୍କ ଫାଦର ଜଣେ ଟିଚର, ସିଏ ବି ଆମ ଟିଚର ଥିଲେ, ଫାଦର ବଢ଼ିଆ ଜେଣ୍ଟଲମ୍ୟାନ, ସିଏ ବର୍ତ୍ତମାନ ନାହାନ୍ତି। ଆଉ ସିଏ ତା'ର ବିଜନେସ୍ ହେଉଛି ଗାଈ ଗାଡ଼ି ଯେତେବେଳେ ଆନ୍ଧ୍ର ଚାଲାଣ ହେବ ଆଦାୟ କରିବା। ଜୟନ୍ତୀପୁରରେ ଏଇଠି ଆଉ ନା, ସେଇଟା କିଛି ସମ୍ପର୍କ ନାହିଁ, କିଛି ନାହିଁ କହିଲି ପୁରା। ଶ୍ୟାମସୁନ୍ଦର ସାହୁ ନାଁରେ ଅଛି, ଆଉ ପାତ୍ରପୁର ଜଣେ, ସେମାନେ ନାଁ ମୋତେ ମନେ ପଡ଼ୁନି। ପେଟ୍ରୋଲ ପମ୍ପ ପୁଅ କରୁଛି, 50 ଲକ୍ଷ ଲୋନ୍ ଆଣି କରୁଛି ସିଏ, ଗ୍ୟାସ ଗୋଦାମ ମୁଁ ଲିଙ୍କ ନାହିଁ। ସାର୍, ଆଉ ଗୋଟେ କଥା ହେଉଛି, ଯେଉଁ 3 ମହଲା ଘର ହେଇଛି, ଆଉ ଗୋଟେ କଥା ସାର୍, ଆପଣଙ୍କ ନାଁରେ ହାଇକୋର୍ଟ ଗୋଟେ ପିଟିସନ୍ ହେଇଛି ଯେ ଆପଣ ମଦବାଟି ଯେଉଁଠି କରିଛନ୍ତି ସେଇଠି ଆପଣଙ୍କର ସରକାରୀ ଜମି ଅକ୍ତିଆର କରିଛନ୍ତି କିଛି ମାତ୍ରାରେ ଘର କରିଛନ୍ତି। ମୋ ନାଁରେ କିଛି ନାହିଁ, ରେକର୍ଡ କଲି କିଛି ନାହିଁ, ଏହା ମିଛ ଟାଉଟରି କଥା ହେଇଯାଉଛି। ଆପଣଙ୍କ ମଦବାଟିରେ ଆପଣ ପୁରା ସେୟାର ଅଛନ୍ତି? ନାଇଁ ନାଇଁ, ମୁଁ ସେୟାର ନାହିଁ, ଆମ ଭାଇମାନେ ଅଛନ୍ତି, ଆଗରୁ ବାପା ଆମର ବିଜନେସ୍ ଆମର ଅଛି। ଆମର ଶୁଣନ୍ତୁ ସାର୍, ଆମର କୌଳିକ ବୃତ୍ତି ମଦ, ଆମେ ହେଉଛି ସିଣ୍ଡିକେଟ୍, ମୁଁ ବର୍ତ୍ତମାନ ବିଜନେସ୍ କରିବାର ନାହିଁ। ବାପା ଆମରୁ ଯିଏକି ଧର୍ମା ସାହୁ ଆମ ଏରିଆରେ ବିଜନେସ୍ କରୁଥିଲା ଇଚ୍ଛାପୁରର, ସେ ହେଉଛି ଏରିଆ ଯାଉ ସେ କରୁଥିଲେ, ସେତେବେଳଠୁ ବାପା ଅଛନ୍ତି ପାର୍ଟନର, ଆଉ ବର୍ତ୍ତମାନ ବାପା ତ ଚାଲିଗଲେ, ଭାଇମାନେ ସବୁ କରୁଛନ୍ତି ଅଛନ୍ତି ତାହିଁରେ, କିନ୍ତୁ ଆମକୁ ଲିଙ୍କ ନାହିଁ କି ରେକର୍ଡ ନାହିଁ କିଛି ନାହିଁ। ହାଇକୋର୍ଟରେ ମୁଁ କହିପାରିବିନି, ଯଦି ହେଇଥିବ ମୁଁ କହିପାରିବିନି, କାହିଁ ମୋ ପାଖକୁ ସେମିତି କିଛି ନୋଟିସ୍ ଆଣିନି, ମୁଁ କେମିତି ଜାଣିନି। ହଁ, ଯାହା ଅଛି ମିଳିଲା, କିଛି ଅସୁବିଧା ନାହିଁ, ସେମିତି କିଛି କ୍ୱାଣ୍ଟିଟି ଆମର ସେମିତି ନାହିଁ, ଟଙ୍କା ବି ସବୁ 60,000 ଟଙ୍କା, ଆଉ ଝିଅର, ପୁଅର, ମୋର, ମ୍ୟାଡ଼ାମର ସମସ୍ତଙ୍କର ସୁନା କି 10-12 ତୋଳା ହେବ। ପ୍ଲଟ୍ ବିଜନେସ୍ କିଛି ନାହିଁ, ଜମି କିଣିଛୁ ଆମର ଆଦାୟରେ, ଆମେ ଜମି କିଣିଛୁ ସବୁଦିନ ସବୁଦିନ। ଆପଣ ପଚାରନ୍ତୁ ଅଫିସ୍, ପଚାରନ୍ତୁ ଡି ଅଫିସ୍, ନହେଲେ ବି ଅଫିସ୍ ପଚାରନ୍ତୁ, ସ୍କୁଲ କେବେ ଅବହେଳା ନାହିଁ, ମୁଁ ଆପଣ ଆସିଲେ ରହିଛି, ନହେଲେ 9ଟା ବେଳକୁ ମୁଁ ସବୁବେଳେ ବାହାରି ପଡ଼ୁଛି, ଆଉ ଗାଁରେ ଅଧା ଦିନ ରହିଯାଉଛି। ସ୍କୁଲ ସହିତ ଆପଣ ବିଜନେସ୍ ବି ସମ୍ଭାଳନ୍ତି? ନା ନା, ବିଜନେସ୍ ମୁଁ କିଛି ସମ୍ଭାଳୁନି, ପୁଅ ସମ୍ଭାଳୁଛି, ଭାଇମାନେ ସମ୍ଭାଳୁଛନ୍ତି। କହିଲି ପରା ଆଜ୍ଞା, ଆକ୍ରୋଶମୂଳ ଭାବେ କରିଛନ୍ତି, ସେଇଟା ମୁଁ ଜାଣିନି, ସେଇଟା କ'ଣ ହେଇଛି ମୁଁ ନା ମୁଁ ଜାଣିନି, ସେଇଟା ତ ମୋର କ'ଣ, ମୋ ନାଁରେ ଅଛି ନା, ମୁଁ କ'ଣ ଜାଣିନି, ମୋତେ ବିଲକୁଲ ସମ୍ପର୍କ ନାହିଁ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।